ଧରା ପଡ଼ିଲା ରାଉରକେଲା ତହସିଲଦାରଙ୍କ ଜମି କେଳେଙ୍କାରୀ। ଅଣ ଓଡ଼ିଆଙ୍କୁ ବିକ୍ରି କରୁଥିଲେ କୋଟି କୋଟି ଟଙ୍କାର ସରକାରୀ ଜମି। ପଢ଼ିଲା ପୂର୍ବତନ ତହସିଲଦାର ମାନତ ସାହୁଙ୍କ ଅଡ଼ୁଆ। ଘଟଣାରେ ଆରମ୍ଭ ହେଲା ଆର୍ଡିସି ଏବଂ ଭିଜିଲାନ୍ସ ସ୍ତରୀୟ ତଦନ୍ତ। ରାଉରକେଲାରେ ସରକାରୀ ଜମି ଦୁର୍ନୀତି ଘଟଣାରେ ପୂର୍ବତନ ତହସିଲଦାରଙ୍କ ସହ ଦୁର୍ନୀତିରେ ସାମିଲ ଅନ୍ୟାନ୍ୟ ସରକାରୀ ବରିଷ୍ଠ ଅଧିକାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ ବେଆଇନ ଭାବେ ରାଉରକେଲାର ଅଣଓଡ଼ିଆ ବ୍ୟବସାୟୀଙ୍କ ନାଁରେ ପଟ୍ଟା କରିଦେବା ଅଭିଯୋଗ ଖବର ଅର୍ଗସରେ ପ୍ରସାରଣ ପରେ ଏହାର ଖୋଲତାଡ଼ ଆରମ୍ଭ ହୋଇଛି। ପୂର୍ବତନ ତହସିଲଦାରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଧାରରେ ପାନପୋଷ ଉପଜିଲ୍ଲାପାଳ ତଦନ୍ତ କରି ଦାଖଲ କରିଛନ୍ତି ରିପୋର୍ଟ, ଯେଉଁଥିରେ ଜମି ଦୁର୍ନୀତିର ସ୍ପଷ୍ଟ ଚିତ୍ର ପାରି ହୋଇପଡ଼ୁଛି। ଆମେ ତ ତା'ର ଗୋଟେ ପିଟିସନ ପାଇଥିଲୁ ଯେ ପୂର୍ବତନ ତହସିଲଦାର ଯିଏ ଥିଲେ ତାଙ୍କର ଜମି ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଷୟରେ ଆମେ ତାକୁ ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରିଛୁ, କିନ୍ତୁ ବର୍ତ୍ତମାନ ଆର୍ଡିସି ଲେବଲ୍ ତଦନ୍ତ ବର୍ତ୍ତମାନ ସେଇଟା ଗୋଟେ କରାଯାଉଛି ଗଭର୍ଣ୍ଣମେଣ୍ଟ ଲେବେଲ୍ରୁ, ତେଣୁ ଆମେ ଅପେକ୍ଷା କରିଛୁ ଯେହେତୁ ରିଲେଟ୍ ଟୁ ରେଭେନ୍ୟୁ ମ୍ୟାଟର୍ସ, ତେଣୁ ଆର୍ଡିସିଙ୍କ ତଦନ୍ତ ଯେଉଁ ଚାଲିଛି ବର୍ତ୍ତମାନ ତାହା ସରିଲା ପରେ ଆମେ କ'ଣ ତାଙ୍କ ଭିତରେ ନିର୍ଦ୍ଦେଶ ବାହାରିଲା ତାପରେ ଆମେ ପ୍ରୋଗ୍ରେସ୍ କରିବୁ। ତେବେ ଉପଜିଲ୍ଲାପାଳଙ୍କ ଦାଖଲ ରିପୋର୍ଟ ଅନୁସାରେ ପାନପୋଷ୍ଠିତ ଶବ ବ୍ୟବଚ୍ଛେଦ ଗୃହ ଜମି, ଏସ୍ପି ଅଫିସ୍ ସାମ୍ନା ଜଙ୍ଗଲ ଜମି, ଏଭଳି ଏକର ଏକର ସରକାରୀ ଜମିକୁ ତହସିଲଦାର ବାବୁ ବିକି ଦେଇଥିଲେ ଅଣଓଡ଼ିଆ ବ୍ୟବସାୟୀଙ୍କୁ। ଏନେଇ ରାଉରକେଲା ଓକିଲ ସଂଘ ସହ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଭିଜିଲାନ୍ସ ତଦନ୍ତ ଦାବି କରାଯାଇଥିଲା। ସବ୍ କଲେକ୍ଟର ମଧ୍ୟ ତାଙ୍କ ଇନକ୍ୱାରି କଲେ, ତଦନ୍ତ କରି ରିପୋର୍ଟ ମଧ୍ୟ ସବମିଟ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟରୁ। ସେଥିମଧ୍ୟରେ ମଧ୍ୟ ସେ କ୍ଲିଅରଲି ଲେଖିଦେଇଛନ୍ତି ଏଇଟା ଜଙ୍ଗଲ ଜମି, ଆଉ ସେଥିରେ ମଧ୍ୟ ଲେଖିଛନ୍ତି ଯେ ଏଇଟା ତା ପାଖାପାଖି 4 ଏକର 10 ଡେସିମିଲ ଜମି ମଧ୍ୟ ଜଙ୍ଗଲ ଜମି ସମସ୍ତଙ୍କୁ ବାଣ୍ଟି ଦିଆହେଇଛି। ତ ସେଇ ଜମିଟା ଥିଲା 95 ଡେସିମିଲ, ତା ସରାଉଣ୍ଡିଂରେ ମଧ୍ୟ 4 ଏକର 10 ଡେସିମିଲ ଜମି ସେଇଟା ମଧ୍ୟ ଜଙ୍ଗଲ ଜମି ସେ ଡିକ୍ଲେୟାର କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟରୁ ଆମେ ଆଶା କରୁଛୁ ଯେ ଭଲ ରେଜଲ୍ଟ ଆସିବ କହିକି, ଆଉ ଯେଉଁ ତଦନ୍ତ ପରୀକ୍ଷା ବିଭାଗ କହୁଛନ୍ତି ସେଇଟା ଯଦି କିଛି କେସ୍ଟେ ରେଜିଷ୍ଟର୍ଡ଼ କରିବାର ତାକୁ ଡାକି ତଦନ୍ତ କରିବେ, ତାକୁ ଜେରା କରିବେ, ତ କେସ୍ ଏପର୍ଯ୍ୟନ୍ତ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କିଛି ରେଜିଷ୍ଟର୍ଡ଼ କରିନାହିଁ। ତେବେ ଘଟଣାରେ ଆର୍ଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆ ସରିଛି। ଏପଟେ ଭିଜିଲାନ୍ସ ସ୍କାନରରେ ଅଛନ୍ତି ମାନସ ସାହୁଙ୍କ ସହ ଦୁର୍ନୀତିରେ ସାମିଲ ଥିବା ଅନ୍ୟାନ୍ୟ ଅଧିକାରୀମାନେ। ୟେସ୍, ଏନକ୍ୱାରି ଇଜ୍ ଅଲୱେଜ୍ ଦେର୍, ଆମ ନଜରକୁ ବି ଆସିଛି, ଦେର୍ ଇଜ୍ ନୋ କ୍ୱେଶ୍ଚିନ୍ ଆବାଉଟ୍ ଇଟ୍। ଆଣ୍ଡ ୱେର୍ ଏଭର୍, ଆଗରୁ ବି ମୁଁ କହୁଥିଲି ଆପଣଙ୍କର ସିଭିଲ୍ ସପ୍ଲାଇଜ୍ ଇସ୍ୟୁଜ୍ ଥିଲା, ୱି ହାଭ୍ ରିଜଲ୍ଭ, ୱି ହ୍ୟାଡ୍ ଅଦର୍ ଇସ୍ୟୁଜ୍, ଯେଉଁ ଜାଗାରେ ଅକ୍ସନିଂର କଥା ଆପଣ ଉଠାଉଥିଲେ ଆର୍ଡିଏର, ୱି ହାଭ୍ ରିଜଲ୍ଭ ଇଟ୍, ଏଭ୍ରିଥିଙ୍ଗ୍ ୱାଜ୍ ଟ୍ରାନ୍ସପରେଣ୍ଟ। ଏ ବିଷୟରେ ବି ମୁଁ ରିପିଟ୍ କହୁଛି, ଦେର୍ ୱିଲ୍ ନଟ୍ ବି ଏନି ଟଲରେନ୍ସ ଫର୍ ଏନି କାଇଣ୍ଡ ଅଫ୍ ମାଲ୍ ପ୍ରାକ୍ଟିସେସ୍ ଅର୍ ମିସ୍ ଆପ୍ରୋପ୍ରିଏସନ୍ ଅର୍ ମିସ୍ୟୁଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍। ଆଣ୍ଡ ଆମକୁ ଯେଉଁ ନଜର ଅଛି, ଏଭ୍ରିଥିଙ୍ଗ୍ ୱିଲ୍ ବି ରିଭର୍ସଡ୍ ଆଣ୍ଡ ଆମେ ଏନକ୍ୱାରି ଫାଇନାଲାଇଜ୍ କରିକି ୱି ୱିଲ୍ ଗିଭ୍ ୟୁ ଦ ଡିଟେଲ୍ସ। ଲେଟ୍ ଅସ୍ ୱେଟ୍, ଆଇ ହାଭ୍ ରିସିଭ୍ଡ ଦ ଇନଫର୍ମେସନ୍, ୱି ଆର୍ ଏନକ୍ୱାରିଙ୍ଗ, ସବ୍ କଲେକ୍ଟର ଇଜ୍ ଏନକ୍ୱାରିଙ୍ଗ, ଏଡିଏମ୍ ରାଉରକେଲା ଇଜ୍ ଏନକ୍ୱାରିଙ୍ଗ, ଆଣ୍ଡ ଆଇ ଏମ୍ ଭେରି ସ୍ୟୁର୍ ପ୍ରାଇମା ଫେସେ, ଏଗେନ୍ ମୁଁ କହିପାରିବି ପ୍ରାଇମା ଫେସେ, ଦେର୍ ଇଜ୍ ଏ ଭେରି ବିଗ୍ ଡାଉଟ୍ କି ଦେର୍ ହାଜ୍ ବିନ୍ ମିସ୍ଆପ୍ରୋପ୍ରିଏସନ୍ ଆଣ୍ଡ ମିସ୍ୟୁଜ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଅଫିସ୍, ବଟ୍ ଆଇ କ୍ୟାନଟ୍ କନଫର୍ମ ଅନ୍ଲେସ୍ ଏନକ୍ୱାରି ଇଜ୍ କମ୍ପ୍ଲିଟ୍। ତେବେ ଜମି ଦୁର୍ନୀତି ନେଇ ତଦନ୍ତରେ ସ୍ପଷ୍ଟ ହୋଇଥିବା ବେଳେ ଏବେ ବଡ଼ ପ୍ରଶ୍ନ, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ତହସିଲଦାର ମାନସ ସାହୁଙ୍କ ସହ ଦୁର୍ନୀତିରେ ଆଉ କେଉଁମାନେ ସାମିଲ ଅଛନ୍ତି? ତଦନ୍ତ ପରିସରଭୁକ୍ତ ହେବେ ତ ଜମି ଦୁର୍ନୀତିରେ ସାମିଲ ଥିବା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ? ସାମ୍ନାକୁ ଆସିବ ତ ଜମି ଦୁର୍ନୀତି ପଛରେ ରହିଥିବା ମାଷ୍ଟର ମାଇଣ୍ଡ? ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।